ଦୀର୍ଘ 10 ମାସ ହେଲା ସୋଲାର ପାଣି ପମ୍ପ ଅଚଳ, ଲୋକେ ହନ୍ତସନ୍ତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ରାଜନଗର ପଞ୍ଚାୟତ ଦେଓଗାଁ ଗ୍ରାମରେ ଦୀର୍ଘ 10 ମାସ ହେଲା ସୋଲାର ପାଣି ପମ୍ପ ଅଚଳ ହୋଇପଡ଼ିଥିବାରୁ ଏହି ପମ୍ପ ଉପରେ ନିର୍ଭର କରୁଥିବା ଗ୍ରାମର 25 ପରିବାର ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୋଲାର ପମ୍ପ ମରାମତି ପାଇଁ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଗ୍ରାମବାସୀ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ସୋଲାର ପମ୍ପ ମରାମତି କରାଯାଇ ପାନୀୟ ଜଳ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏଠି ବହୁତ ଦିନ ହେଲାଣି, 10 ମାସ ହେଲାଣି ପାଣି ବନ୍ଦ ହେଇଛି। ଡବ୍ଲ୍ୟୁ ଆର୍ ଏସ୍ ତାକୁ କମ୍ପ୍ଲେନ୍ କନୁ, ଜେଇକି କମ୍ପ୍ଲେନ୍ କନୁ, ବିଡ଼ିଓକୁ କହିନୁ, କାହିଁ ଏବେ ପର୍ଯ୍ୟନ୍ତ ବନ୍ଦୋବସ୍ତ ହେଇନି। ଏହାର ପାଣି ବନ୍ଦୋବସ୍ତ କଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଏଠି ଚାଲିଥିଲା, ଲୋକ ନେଉଥିଲେ ପାଣି। ତାପରେ 10 ମାସ ହେଲାଣି ଭାଙ୍ଗିକି ପଡ଼ିଛି ଆଉ ପାଣି ଆଣିବା ପାଇଁ ଅସୁବିଧା ହେଉଛି। ସେ 2 କିଲୋମିଟର ଦୂରରୁ ପାଣି ଆଣିକି ଖାଉଛନ୍ତି। ଆଉ ବ୍ୟବସ୍ଥା କରନ୍ତୁ ଆଉ। ବ୍ୟୁରୋ ରିପୋର୍ଟ, କେନ୍ଦୁଝର ଖବର।